ଓଡ଼ିଶା ଏକ ଭୂଖଣ୍ଡ ନା 4.5 କୋଟି ଓଡ଼ିଆଙ୍କ ଭାବାବେଗର ଅଭିବ୍ୟକ୍ତି। ଆନ୍ଧ୍ର ଷଡ଼ଯନ୍ତ୍ରର ଶିକାର ଆମ କୋଟିଆ ଗ୍ରାମପୁଞ୍ଜ, ଆମ ପାହାଡ଼ ପର୍ବତ ଖଣି ପାଣି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ସଙ୍କଟରେ ଆମ ସୀମା ଓ ଭାଷା। ୱାଇଏସ୍ଆର୍ଙ୍କ ଚର୍ଚ୍ଚ ମାଧ୍ୟମରେ ଓଡ଼ିଶା ସୀମା ଦଖଲର ବଡ଼ ଷଡ଼ଯନ୍ତ୍ର। ମୁଣ୍ଡି ମାରୁଛନ୍ତି କି ପୁଅ ଜଗନ୍? ଖାଲି ଭୌତିକ ସମ୍ପଦ ନୁହେଁ, ସୀମାରେ ସୁରକ୍ଷିତ ନୁହେଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କ'ଣ ପାଇଁ ଓଡ଼ିଶା ମାଟିରେ ଆନ୍ଧ୍ର ମନ୍ତ୍ରୀ ଓ ଅଫିସରଙ୍କ ରାଜ? କାହିଁକି ହାତ ବାନ୍ଧି ବସିଛି ଆମ ସରକାର ଓ ପ୍ରଶାସନ? ଦେଖନ୍ତୁ, କୋଟିଆରୁ ମହାପଞ୍ଚାୟତ, କୋଟିଆ ଆମର। ରବିବାର ରାତି 8ଟା।